ଖଲିକୋଟ ବସ୍ଷ୍ଟାଣ୍ଡଠାରେ ପଥପ୍ରାନ୍ତ ନାଟକ "ଆପଣଙ୍କ ଜୀବନ ଆପଣମାନଙ୍କ ହାତରେ" ର ଶୁଭ ଉଦ୍ଘାଟନ କଲେ ଏନ୍ଏସି ଅଧ୍ୟକ୍ଷ। ଖଲିକୋଟ ବସ୍ଷ୍ଟାଣ୍ଡଠାରେ ଆଜି ପଥପ୍ରାନ୍ତ ନାଟକ "ଆପଣଙ୍କ ଜୀବନ ଆପଣମାନଙ୍କ ହାତରେର ଶୁଭ ଉଦ୍ଘାଟନ କରିଛନ୍ତି ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା। ଆଜି ଅର୍ଥାତ୍ ରବିବାର ଦିନ 10ଟା ସମୟରେ ଖଲିକୋଟ ଏନ୍ଏସି ପକ୍ଷରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଏବଂ ଏନ୍ଏସି କାର୍ଯ୍ୟାଳୟରୁ ବାହାରି ଏକ ରାଲିରେ ସହର ପରିକ୍ରମା କରି ସ୍ୱଚ୍ଛତା ଉପରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ପରେ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା ଖଲିକୋଟ ବସ୍ଷ୍ଟାଣ୍ଡଠାରେ ଆୟୋଜିତ ପଥପ୍ରାନ୍ତ ନାଟକ "ଆପଣଙ୍କ ଜୀବନ ଆପଣମାନଙ୍କ ହାତରେ" ନାଟକର ଶୁଭ ଉଦ୍ଘାଟନ କରିଥିଲେ। ନିରଞ୍ଜନ ବେହେରା, ଅଧ୍ୟକ୍ଷ, ଏନ୍ଏସି ଖଲିକୋଟ। ଆମର ଖଲିକୋଟ ବିଜ୍ଞାପିତ ଅଞ୍ଚଳବାସୀ ଆମକୁ ବହୁତ ସହଯୋଗ କରୁଛନ୍ତି। ଆମର ଖଲିକୋଟ ବିଜ୍ଞାପିତ ଅଞ୍ଚଳବାସୀଙ୍କୁ ମୋର ବିନୀତ ଅନୁରୋଧ ଯେ ସେମାନେ ଆମକୁ ବହୁତ ପ୍ରକାର ମାନେ ଯେଉଁ କ୍ଲିନନେସ୍, ସଫାସୁତୁରା ରଖିବା ପାଇଁ ଆମକୁ ସାହାଯ୍ୟ କରିବେ। ଆମର ସଫେଇ କର୍ମଚାରୀମାନଙ୍କୁ ସାହାଯ୍ୟ କରିବେ। ରାସ୍ତାଘାଟରେ ବାଲି, ଗୁଡ଼ି, ବିଭିନ୍ନ ପ୍ରକାର ଯେଉଁ ଗଦେଇକି ରଖିଛନ୍ତି, ସେଗୁଡ଼ା ସବୁ କ୍ଲିନ୍ କରନ୍ତୁ। ଆଉ ଆମର ନାଳ ନର୍ଦ୍ଦମା, ଆମର ଯେଉଁ ସଫେଇ କର୍ମଚାରୀମାନେ ଆମେ ସଫା କରୁଛନ୍ତି, ସେମାନଙ୍କୁ ସହଯୋଗ କରନ୍ତୁ, ଯାହାଫଳରେ ଆପଣମାନଙ୍କର ସେବା କରିବା ପାଇଁ ଆମେ ନିଶ୍ଚୟ ଭଲ ସେବା ଆମେ ପ୍ରଦାନ କରିପାରିବୁ ଆମର ଖଲିକୋଟ ଏନ୍ଏସି। ଏହି କାର୍ଯ୍ୟକ୍ରମରେ ଏନ୍ଏସି କାଉନସିଲର ପ୍ରଦୀପ କୁମାର ପଟ୍ଟନାୟକ, ସୁଜାତା ସାମନ୍ତ, ବଳରାମ ବେହେରା ପ୍ରମୁଖ ଉପସ୍ଥିତ ଥିବାବେଳେ ଏନ୍ଏସି କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କ ସହ ସ୍ୱଚ୍ଛ ସାଥୀ ଓ ସଫେଇ କର୍ମଚାରୀମାନେ ସହଯୋଗ କରିଥିଲେ।